Apa, apa, apa? Mau di mana nih? Ya, di bawah itu apa? Wah, jadi kok pura pori lah, bolong apa boleh? Saya kata kan tuh pura mori aja nanti. Orang pas main di dalam mori kalo, atau juga pura tiga dia kom pori sih. Ini ada kan tuh udah, cali bolu sih. Atau last day aja cali bolu sih. Orang pas main di dalam sih, praktis orang pas second di dalam sih, lebih mudah. Mori juga, ya mudah cali bolu sih tiga. Jadi tuh apa orang pas matra spray pori sih. ଦେଖନ୍ତୁ ଇଏ ମଧ୍ୟ ମରିଯିବ ଆଉ ଯୋଗା ଉପରେ ଭଲ ଭାବରେ ପଡ଼ିଯାଇଛି ପ୍ରଥମରୁ ଏମାନେ ଦେଖନ୍ତୁ ସବୁଗା ଅଳ୍ପ ସମୟ ଭିତରେ ମରିଯାଇଛନ୍ତି ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ମୁଁ ନରେଶ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଆଜିର ଭିଡ଼ିଓ ଗୋଟେ ଆନବକ୍ସିଂ ଭିଡ଼ିଓ ଏଇ ଆନବକ୍ସିଂ ଭିଡ଼ିଓରେ ଆପଣ ଦେଖିପାରିବେ 100% ଜେନୁଇନ୍ ପ୍ରଡ଼କ୍ଟ ହର୍ବାଲ୍ ପ୍ରଡ଼କ୍ଟ ବେଡ଼୍ ବଗ୍ କିଲର୍ ତ ବେଡ଼୍ ବଗ୍ କିଲର୍ ସ୍ପ୍ରେ ଆପଣ ଜାଣିଥିବେ ପୂର୍ବରୁ ମୁଁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି ଆଉ ସେଇଟା ବହୁତ ରେଟିଂ ଥିଲା ବହୁତ ବିକ୍ରି ହେଉଥିଲା ଇଏ ମଧ୍ୟ 100% ଅର୍ଗାନିକ୍ ହର୍ବାଲ୍ ଷ୍ଟ୍ରାଟେଜି କମ୍ପାନୀର ମଗାଇଥିଲି ଆସନ୍ତୁ ବର୍ତ୍ତମାନ ଆକୁ ଖୋଲିକି ଦେଖିବା ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶୁଛି ଆଉ ଏହାର କ୍ୱାଲିଟି କେଉଁ ଭଳିଆ ସ୍ମେଲ୍ ରହୁଛି ଆଉ କେମିତି ଏ କାମ କରୁଛି ଓଡ଼ିଶାମାନଙ୍କ ଉପରେ ତ ଆସନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା ଲେଟ୍ସ ଷ୍ଟାର୍ଟେଡ୍ ୟା ଉପରେ ବିଲ୍ ଥିଲା ଦୁଇଟା ସ୍ପ୍ରେ ମଗା ହେଇଛି ଦେଖନ୍ତୁ ଏଠି ଲେଖା ହେଇଛି 100% ହର୍ବାଲ୍ ନୋ କେମିକାଲ୍ସ 100% ହର୍ବାଲ୍ ନୋ କେମିକାଲ୍ସ ଦେଖନ୍ତୁ ଲେଖା ଅଛି ଆଉ ଏଠି ଓଡ଼ିଶା ମରୁଛନ୍ତି ବୋଲି ତା'ର ପିକ୍ଚର୍ ମଧ୍ୟ ଅଛି ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେଖିବାକୁ ଗଲେ ରହୁଛି ନିମ ଅଏଲ୍ ଆଉ ଦେବଦାରୁ ଅଏଲ୍ ଆଉ ଗୁଟିକା ଅଏଲ୍ ତା ସାଙ୍ଗରେ ଯେଉଁ ଆମର ଗ୍ରୀନ୍ ଗ୍ରାସ୍ର ଅଏଲ୍ ମଧ୍ୟ ରହୁଛି ତ ଇଏ ସମ୍ପୂର୍ଣ୍ଣ ଭାବରେ କ୍ରୁଏଲିଟି ଫ୍ରି ଏହାକୁ ତିଆରି କରିବାରେ କୌଣସି ୱାଇଲ୍ଡ ଲାଇଫ୍ ଉପରେ କୌଣସି ପ୍ରକାର କ୍ରୁଏଲିଟି ହୁଏ ନାହିଁ ଆଉ ଇଏ ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍ ପ୍ରଡ଼କ୍ଟ ଆସନ୍ତୁ ଆକୁ ଦେଖିବା ସ୍ପ୍ରେ କରିକି ତ ଦେଖନ୍ତୁ ତା ଭିତରେ ଏଇଭଳିଆ ଦୁଇଟା ବଟଲ୍ ଥିଲା ତ ଏଇ ଦୁଇଟା ବଟଲ୍ ଦୁଇଟା ଯାକ ଅଢ଼େଇ ସମୟ ଲେଖା ରହୁଛି ଆପଣ ଚାହିଁଲେ ସିଙ୍ଗଲ୍ ପିସ୍ ବି ମଗାଇ ପାରିବେ ଯଦି ଆପଣ ଦୁଇଟା ପିସ୍ ମଗାଉଛନ୍ତି ତାହେଲେ ଆପଣଙ୍କୁ ଟିକିଏ ପ୍ରାଇସ୍ କମିଯାଉଛି ଆକ୍ଚୁଆଲି ଏହାର RS ରହୁଛି 300 ଟଙ୍କା ବଟ୍ ଆମକୁ ଏଇଟା 550 ଟଙ୍କା ଦୁଇଟାକୁ ମଗାଇଥିଲି 550 ଟଙ୍କା ଦେଇ କିଣିବା ପାଇଁ ମିଳିଲା ତ ଆପଣଙ୍କର ପ୍ରାଇସ୍ ତ ଫ୍ଲାକ୍ଚୁଏଟ୍ କରୁଥାଏ ବର୍ତ୍ତମାନର ପ୍ରାଇସ୍ କେତେ ଆକୁ ଆପଣ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖିକି ଜାଣିପାରିବେ ଆକୁ ଦେଖନ୍ତୁ ଏଇଭଳିଆ କ୍ୟାପ୍ ଦେଇଛି ତା ସାଙ୍ଗରେ ଏମିତି ଦୁଇଟା ସ୍ପ୍ରେ ଦେଇଛି ଦୁଇଟା ବଟଲ୍ ପାଇଁ ଦୁଇଟା ସ୍ପ୍ରେ ଦେଇଛି ବର୍ତ୍ତମାନ ମୁଁ ଗୋଟାକୁ ଖୋଲି ଦେଉଛି ଜଷ୍ଟ ଖୋଲିଦେଲି ଖୋଲିଲା ପରେ ଏଇଭଳିଆ ଗୋଟେ ଆଉ ଗୋଟେ କ୍ୟାପ୍ ରହୁଛି ଆକୁ ବର୍ତ୍ତମାନ ଆକୁ ଟାଇଟ୍ କରିଦେବି ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି ଆଉ ଗୋଟାକୁ ଲଗାଇବା ଦରକାର ନାହିଁ ଏଇ ଗୋଟାରେ ଆମେ ବର୍ତ୍ତମାନ ଡେମୋ ଦେଖିବା ଆକ୍ଚୁଆଲି ଇଏ କେତେ କାମ କରୁଛି ତା ପାଇଁ ମୁଁ ବଞ୍ଚିବା ଓଡ଼ିଶାକୁ ଆଣିକି ରଖିଛି ଆପଣଙ୍କୁ ଡେମୋ କରିକି ଦେଖିବା ପାଇଁ ଆସନ୍ତୁ ଦେଖିବା ବର୍ତ୍ତମାନ ଡେମୋ ଏଇଠି ବଗାଇଟା ଉପରେ ଦେଖନ୍ତୁ ଏକ ଯେତିକ ଉପରେ ପଡ଼ିଲା ଭଲ ଭାବରେ ସେଇଟା ଦେଖନ୍ତୁ ପୁରା ମରିଯାଇଛନ୍ତି ଅଳ୍ପ ସମୟ ଭିତରେ ମରିଗଲେ ଆଉ ଯୋଗା ଉପରେ ଟିକେ କମ୍ ପଡ଼ିଛି ଏଇଟା ଦେଖନ୍ତୁ ଗୋଟେ ଚାଲି ବୁଲୁଛି ଆଉ ଲାଷ୍ଟ ଷ୍ଟେଜ୍ରେ ଚାଲି ବୁଲୁଛି ଅଳ୍ପ ସମୟ ଭିତରେ ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ସେ ବି ମଧ୍ୟ ମରିଯିବ ଆଉ ଯୋଗା ଉପରେ ଭଲ ଭାବରେ ପଡ଼ିଯାଇଛି ପ୍ରଥମରୁ ଏମାନେ ଦେଖନ୍ତୁ ସବୁଗା ଅଳ୍ପ ସମୟ ଭିତରେ ମରିଯାଇଛନ୍ତି ତ ଆପଣ ଦେଖିଲେ ତ ଏହାର ଡେମୋ କେମିତିକା ବ୍ୟବହାର କରାଯାଏ ସେଥିପାଇଁ ମୁଁ ବଞ୍ଚିଥିବା ଓଡ଼ିଶାକୁ କିଛି ରଖିଥିଲି ଆଉ ଦେଖାଇଲି ମୁଁ ଯେଉଁ ପ୍ରଡ଼କ୍ଟକୁ ଆନବକ୍ସିଂ ପରେ 100% ଜେନୁଇନ୍ ପ୍ରଡ଼କ୍ଟକୁ ଆନବକ୍ସିଂ ପରେ ମୁଁ ଫାର୍ଷ୍ଟ ନିଜେ ଡେମୋ କରି ଦେଖେ ଆଉ ଯଦି ଠିକ୍ଠାକ୍ ହେଲା ତାହେଲେ ମୁଁ ଦେଖାଏ ଅଦରୱାଇଜ୍ ମୁଁ ଦେଖାଏନି ହର୍ବାଲ୍ ଷ୍ଟ୍ରାଟେଜି ଗୋଟେ ଗୁଡ୍ ବ୍ରାଣ୍ଡ ଇଏ ଡିଟର୍ଜେଣ୍ଟ ପାଖରୁ ପିମ୍ପୁଡ଼ିକୁ ଘୋଡ଼େଇବା ପାଇଁ ଓଡ଼ିଶାକୁ ଘୋଡ଼େଇବା ପାଇଁ ଝିଟପିଟିକୁ ଘରୁ ବାହାର କରିବା ପାଇଁ ବିଭିନ୍ନ ପ୍ରକାର ସ୍ପ୍ରେ ମଧ୍ୟ ଏହାର ପ୍ରଡ଼କ୍ଟ ରହିଛି ଲିଷ୍ଟରେ ତ ମୁଁ ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ପ୍ରଡ଼କ୍ଟ ଏହାର ବ୍ୟବହାର କରିଥିଲି ଏହାର ମଶା ମରିବା ପାଇଁ ମଧ୍ୟ ଏହାର ରହିଛି ଲିକ୍ୱିଡ଼ ତ ୟାକୁ ମୁଁ ଫାର୍ଷ୍ଟ ଟାଇମ୍ ମଗାଇଥିଲି ଡେମୋ ଆକାରରେ ଦେଖିବା ପାଇଁ ତ ଇଏ 100% ମୋର ଦେଖିଲି 100% କାମ ଦେଉଛି ଆପଣ ଯଦି ଚାହୁଁଛନ୍ତି ଆଉ ଓଡ଼ିଶା ଦ୍ୱାରା ଆପଣ ଘରେ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି ତାହେଲେ ଏଇ ଜିନିଷକୁ ଆପଣ ମଗାଇକରି ଆପଣଙ୍କର ଘରୁ ଗୋଟାଏ
ଦୁଇ ଦିନ ମଧ୍ୟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇ ପାରିବେ। ଯାହା ଉପରେ ବି ସ୍ପ୍ରେ ପଡ଼ୁଛି ଫ୍ରାକ୍ସନ ଅଫ୍ ସେକେଣ୍ଡ ଭିତରେ ମରିଯାଉଛନ୍ତି। ଆଉ ଯେଉଁ ସ୍ମେଲଟା ହେଉଛି ସେଇ ସ୍ମେଲରେ ଅନ୍ୟାନ୍ୟ ଜୀବ ମଧ୍ୟ ପାଖକୁ ଆସିବେନି। ଓଡ଼ିଶା ମଧ୍ୟ ତାଙ୍କର ଅଣ୍ଡା ଯଦି ଥିବ ଅଣ୍ଡା ମଧ୍ୟ ନଷ୍ଟ ହୋଇଯିବ। ଯଦି ଏ ପ୍ରଡ଼କ୍ଟକୁ ଆପଣ କିଣିବା ପାଇଁ ଚାହୁଁଛନ୍ତି ଭିଡ଼ିଓର ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ମୁଁ ଏହାର ଲିଙ୍କ ଦେଇଦେଇଛି, ଆପଣ ଯାଇ ପର୍ଚେଜ୍ କରିପାରିବେ। ମୁଁ ଭାବୁଛି ଆପଣ ଗୋଟେ ଭଲ ଓଡ଼ିଶା ମରା ଖୋଜିବା ପାଇଁ ବା ବାଛିବା ପାଇଁ ଏଇ ଭିଡ଼ିଓ ନିହାତି ହେଲ୍ପଫୁଲ୍ ହୋଇଥିବ। ଥ୍ୟାଙ୍କସ୍ ଫର୍ ୱାଚିଂ, ବାଏ ବାଏ।